ନମସ୍କାର, ଆପଣ ସମସ୍ତଙ୍କୁ ମିଠିସ୍ କିଚେନ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ତିଆରି କରି ଦେଖାଇବି ଶାଗୁର ସରବତ, ଯାହାକୁ ଆପଣମାନେ ବ୍ରତ ଉପବାସରେ ଖାଇପାରିବେ। ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଆପଣ ଏହି ସରବତଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନହେଲେ ଖରାଦିନେ ମଧ୍ୟ ତିଆରି କରିକି ଖାଇପାରିବେ। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ମୁଁ ଏଠି ଛୋଟ ଦାନା ଶାଗ ଗୋଟେ କପ୍ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଘଣ୍ଟେରୁ 2 ଘଣ୍ଟା ବତୁରେଇ ନେଇଥିଲି। 2 ଘଣ୍ଟା ପରେ ଶାଗ ଭଲ ଭାବରେ ବତୁରି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦରଦରା ଗ୍ରାଇଣ୍ଡ କରିନେବା। ମୁଁ ଏଥିରେ ମିଶ୍ରି ପାଣି 4ରୁ 5 ଚାମଚ ଦେଇଛି। ମିଶ୍ରି ପାଣି ଦେବା ଦ୍ୱାରା ପେଟ ଥଣ୍ଡା ହେଇଥାଏ। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ମନେ ରଖିବେ, ଗ୍ରାଇଣ୍ଡ କଲାବେଳେ ଏହାକୁ ବିଲକୁଲ ଚିକଣ କରିବାନି, ଏମିତି ଖଣ୍ଡ ଖଣ୍ଡ ରହିଥିବ ଗ୍ରାଇଣ୍ଡ କରିବା। ଶାଗୁପଣାକୁ ତିଆରି କରିବା ପାଇଁ ମୁଁ ଏଠି ବଡ଼ ସାଇଜ୍ର ବାଉଲ୍ ନେଇଛି। ଏଥିରେ ସବୁ ଜିନିଷ ମିଶାଇବା ପାଇଁ ସୁବିଧା ହେବ। ଏବେ ଏଥିରେ ଶାଗକୁ ଦେଇଦେବା। ମୁଁ ଏଥିରେ କିଛି ଫ୍ରୁଟ୍ସ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ନେଇପାରିବେ। ଏବେ ଏଥିରେ କଟା ହେଇଥିବା ଅଙ୍ଗୁର, କିଛି ଡାଳିମ୍ବ ମଞ୍ଜି, ସେଉ ଓ କଦଳୀକି ଦେଇ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ମିଶ୍ରି ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ମିଠା ପାଇଁ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମିଶ୍ରି ପାଣି ପେଟ ପାଇଁ ବହୁତ ଭଲ ହେଇଥାଏ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 ଚାମଚ ଛେନା ଦେଇଦେବା। 2 ଚାମଚ ନଡ଼ିଆ କୋରା ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ପଣାର ଫ୍ଲେଭର୍ ଭଲ ଆସିଥାଏ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ମିଠା ସାଙ୍ଗକୁ ରାଗ ଟିକେ ଲାଗିଲେ ପଣାର ସ୍ୱାଦ ହିଁ କିଛି ଅଲଗା ଥାଏ। ଏବେ ଦେଖନ୍ତୁ, ସରବତ ଏଠି ବଢ଼ିଆ ସେ ମିକ୍ସ ହେଇଯାଇଛି। ତ ଏବେ ଚାଲନ୍ତୁ ସରବତକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି। ସେ ଗ୍ଲାସ୍ରେ ସରବତକୁ ଦେବା। ସରବତ ଦେଇ ସାରିଲା ପରେ ଆମେ ତା ଉପରେ ସଜେଇ ଦେବା କିଛି ନଡ଼ିଆ କୋରା। ଏବେ ଏଥିରେ କଟା ହେଇଥିବା ସବୁ ଫ୍ରୁଟ୍ସକୁ ସଜେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଶାଗୁ ସରବତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।